ଆସନ୍ତୁ ଶୁଣିବା କବିତା ସ୍ୱରାଜ। କେହି କେବେ ଶୁଣିଛ କି କହୁଥିବା କେହି, ମୁଁ ହିଁ ସ୍ୱାଧୀନ, ମୁଁ ହିଁ ପାଇଛି ସ୍ୱରାଜ। କେହି କେବେ ଶୁଣିଛ କି କହୁଥିବା କେହି, ମୁଁ ହିଁ ସ୍ୱାଧୀନ, ମୁଁ ହିଁ ପାଇଛି ସ୍ୱରାଜ। ବରଂ ଶୁଣାଯାଏ ଅମୁକ ତାର ପିଲା ବିକେ, ଦେହ ବିକେ, ବିକୁଥା ସବୁକିଛି ଗଣତନ୍ତ୍ରର ଏ ଭିଡ଼ ଭିତରେ। ତେବେ କ'ଣ ସ୍ୱରାଜ ପାଇଥିବାର ଗର୍ଭଣା ତୃପ୍ତିରେ? ଚାଲ ଟିକେ ପରଖି ନେବା ଜୀବନକୁ ସହରତଳି ବସ୍ତିରେ, ରେଳ ଷ୍ଟେସନର ପ୍ଲାଟଫର୍ମର ପରିତ୍ୟକ୍ତ ଅଂଶରେ, ଅବା ରାଜରାସ୍ତାର ଫୁଟପାଥ ଉପରେ। ଚାଲ ଚାଲ ଟିକେ ପରଖି ନେବା ଜୀବନକୁ ସହରତଳି ବସ୍ତିରେ, ରେଳ ଷ୍ଟେସନର ପ୍ଲାଟଫର୍ମର ପରିତ୍ୟକ୍ତ ଅଂଶରେ, ଅବା ରାଜରାସ୍ତାର ଫୁଟପାଥ ଉପରେ। ଅବୁଝା ରହିବନି ପାଇଥିବା ସ୍ୱରାଜର ସଂଜ୍ଞା। ତଥାପି ଆମେ ଗର୍ବ କରି କହୁଛୁ ଆମେ ଯେ ସ୍ୱରାଜ ପାଇଛୁ, ସ୍ୱାଧୀନ ହୋଇଛୁ। ଦୁଃଖ ନାହିଁ ଯଦି ଚ ସମାଜବାଦର ବୁର୍ଖା ଆଢୁଆଳରେ ଭିନ୍ନ ଏକ କ୍ରୀତଦାସ ଭାବେ ନିଜକୁ ସଜେଇ ସାରିଛୁ। ଆରେ ହଁ, ଆମେ ତ ସ୍ୱରାଜ ପାଇଛୁ। ଧନ୍ୟବାଦ।